ଓ ନମ ଭଗବତୀ ବାସୁଦେବାୟ ନମ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ବନ୍ଧୁଗଣ ଆଜି ଆମେ ଆପଣମାନଙ୍କୁ କହିବୁ ବାଇଶରୁ ତିରିଶ ତାରିଖ ପର୍ଯ୍ୟନ୍ତ ସମୟ ଅର୍ଥାତ୍ ମାସର ଚତୁର୍ଥ ସପ୍ତାହ ଶେଷ ସପ୍ତାହଟି ଆପଣଙ୍କର କିପରି କଟିବ କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଯଦି ଆମେ କହିବା ଦେବଙ୍କ ଦେବ ମହାଦେବଙ୍କ କୃପାରୁ ବାଇଶରୁ ତେଇଶ ତାରି ତିରିଶ ତାରିଖ ପର୍ଯ୍ୟନ୍ତ ସମୟ ଅର୍ଥାତ ସାତ ଦିନରେ ବଡ଼ ତୁଫାନୀ ଖବର ଆପଣଙ୍କୁ ମିଳିବ ভগবান ভোলানাথ এই চতুর্থ সপ্তাহ অর্থাৎ শেষ সপ্তাহের বিশেষ ভাবে বনার যাওয়া শিবযোগ সর্বার সিদ্ধি যোগ রাজযোগ এবং দুইটি ধন যোগরে সাত দিনের বিশেষ ভাবে আপনার পাঁচটি বড় পরন দেখ এই সাত দিনৰে বহুত বড়ো পৰিৱৰ্তন দেখিব যা দ্বাৰা আপোনালোকৰ সম্পূৰ্ণ জীৱন বদলিব আপোনাৰ কিস্ম চমকিব আপোনালোক ৰখুচু ভগৱান ভোলানাথিদু আপোনালোক বাইশ ৰো তিৰিছ তাৰিখ পৰ্যন্ত সময়ৰ বহুত বড়ো খুচি খবৰ প্ৰাপ্ত হ'ব গ্ৰহ নক্ষত্ৰ হিচাপে এই সাত দিনৰে যদি কয় আপোনাৰ পক্ষকৰে ৰী যা আপোনাৰ ভাগ্য উদায়ৰ নিৰ্মান ଯାହାଦ୍ୱାରା ଏ ସମୟ ଆପଣଙ୍କ ପାଇଁ ବହୁତ ହି ମହତ୍ଵପୂର୍ଣ୍ଣ ଆଉ ବହୁତ ହି ଲାଭକାରୀ ସମୟ ସାବ୍ୟସ୍ତ ହେବ ଏ ସାତ ଦିନରେ ଆପଣଙ୍କୁ ଭଗବାନ ଭଲୀନାଥଙ୍କ ଆଶୀର୍ବାଦରୁ ବହୁତ ବଡ଼ ବଡ଼ ଖୁସି ଖବର ବଡ଼ ବଡ଼ ଲାଭ ଧନଲାଭ ବଡ଼ ବଡ଼ ସଫଳତାର ପ୍ରାପ୍ତ ହେବ ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ବଦଳିଯିବ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ବାଇଶରୁ ତିରିଶ ତାରିଖ ପର୍ଯ୍ୟନ୍ତ ସମୟର ସମ୍ପୂର୍ଣ୍ଣ ସଠିକ ରାଶିଫଳ ବିଷୟରେ କହିବାକୁ ଯାଉଛୁ ତ ସେଥିପାଇଁ ଆପଣ ଭିଡିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଆଉ ଭିଡ଼ିଓ ଆଗକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ ଭଗବାନ ଭୋଳାନାଥଙ୍କର ସଚ୍ୟ ଭକ୍ତ ହୋଇଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ଅବଶ୍ୟ ଲେଖାନ୍ତୁ ଏହା ଦ୍ଵାରା ଭୋଳାନାଥଙ୍କର ସିଧା ଆଶୀର୍ବାଦ ଆପଣଙ୍କୁ ମିଳିବ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ଏ ସପ୍ତାହ ଦେବଙ୍କୀ ଦେବ ମହାଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ବାଇଶରୁ ତିରିଶ ତାରିଖ ପର୍ଯ୍ୟନ୍ତ ସମୟ ଅର୍ଥାତ୍ ସାତ ଦିନର ସମୟର ମହତ୍ତ୍ୱପୂର୍ଣ୍ଣ ଅବଧି ଯଦି ଆମେ ଆପଣମାନଙ୍କୁ କହିବୁ ଆମ ଜ୍ୟୋତିଷଶାସ୍ତ୍ର ଅନୁସାରେ କୁହାଯାଏ ଆଗକୁ ଆସୁଥିବା ସମୟରେ ଭଗବାନ ଶିବ ଆପଣଙ୍କ ଉପରେ ନିଜର ଅତ୍ୟଧିକ କୃପା ବର୍ଷା କରିବା ପାଇଁ ଯାଉଛନ୍ତି ଯଦି କହିବା ଏଥର ଭଗବାନ ଶିବଙ୍କର କୃପାରୁ ଆପଣଙ୍କର ଜୀବନରେ ଏପରି ସକାରାତ୍ମକ ପରିବର୍ତ୍ତନ ଦେଖିବା ପାଇଁ ବିଶେଷ ଭାବରେ ମିଳିବ ଯାହାଦ୍ୱାରା ବିଶେଷ ଭାବରେ ଆପଣ କେବେ ସ୍ୱପ୍ନରେ ଭାବି ମଧ୍ୟ ନଥିବେ ଏବଂ ସେ ସବୁକୁ ଆଶାଠାରୁ ଅଧିକ କେତେ ଗୁଣା ଲାଭ ମଧ୍ୟ ଆପଣଙ୍କୁ ଆଗକୁ ଆସୁଥିବା ଟାଇମରେ ভগৱান ভোলানাথ আশীবাদ প্ৰায যি যাওঁ আপোনালোকৰ কিস্ম ভগৱান ভোলানাথিদু বিচেচ ভাৱেৰে আগত আছো বা ষ্টাইম ৰেমকি উঠিব আপোনাৰ বহুত ভাগ্যশা সাব্যস্ত হেৰি যদি কয় আপোন সম ভগৱান মহা ভোলা ভণ্ডাৰী কৃপা প্ৰাপ্ত হব যাওঁ আপোনালোকৰ জীৱনত এমি খুচি খবৰ আপোনাক এবাৰ মিলিব যাওঁ যদি কয় আপোনালোকৰ দুশ্মন মানে ডৰি য তাচিত কোনো বড়ো চাকিৰি আগ আছো বা টাইম ৰেপাৰে পিছৰ আশীৰ্বাদ আপোনাক অটকি থকা ধন্যপোন পুনি থাকে মিলিব বেপাৰৰে আছো বা ৰোকাবট এগৱান ভোলানাথ আশীবাদ আপোনালোকৰ খতম হ'ব আপোনালোকৰ জীৱনত গোটেই নূ খুচি খবৰৰ এবাৰ অনুভৱ আপোনাৰ কৰবে তাচত আপোনালোক আগত আছো বা টাইমৰে ভগৱান ভোলানাথৰ আশীৰ্বাদ আয়াকিৰি পদোন্নতি ବ୍ୟାପାରରେ ଆପଣଙ୍କୁ ଏବେ ଅଚାନକ ହିଁ ଲାଭ ମଧ୍ୟ ମିଳିଯିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର କାଫି ମଜବୁତ ରହିବ ଆପଣଙ୍କର ସବୁ ଅଧୁରା ଆର୍ଥିକ କାର୍ଯ୍ୟ ଏବେ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ପୂରା ହେବ ଆଉ ପରିବାରରେ ଶାନ୍ତି ଆଉ ଆନନ୍ଦର ମାହୋଲ ମଧ୍ୟ ରହିବ ଆପଣଙ୍କୁ ଆଗକୁ ଆସୁଥିବା ଟାଇମ୍ରେ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିପାରେ ଭଗବାନ ଶିବଙ୍କ କୃପାରୁ ଆପଣଙ୍କର ସବୁ କାର୍ଯ୍ୟ ଏବେ ସଫଳ ହେବ ବ୍ୟବସାୟରେ ଆପଣଙ୍କୁ ଅଚାନକ ଲାଭ ମଧ୍ୟ ମିଳିବ ଏବଂ ଆକସ୍ମିକ ଧନଲାଭର ମଧ୍ୟ ଆପଣଙ୍କ ପାଇଁ ଅନେକ ହିଁ ଯୋଗ ବନୁଛି ତା ସହିତ ଚାକିରିରେ ପଦୋନ୍ନତିର ଆପଣଙ୍କ ପାଇଁ ଆଗକୁ ଆସୁଥିବା ଟାଇମରେ ଅନେକ ହିଁ ଯୋଗ ବନୁଛି ଏହା ସହିତ ଯଦି କହିବା ଆପଣ ସମସ୍ତଙ୍କ ପାଇଁ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ଟାଇମ୍ରେ ଦାମ୍ପତ୍ୟ ଜୀବନ ନିଜ ଜୀବନ ସାର୍ବଜନୀକ ଜୀବନ ତଥା ବ୍ୟାପାରରେ ସୁଧାର ଦେଖିବାକୁ ମିଳିବ ଆକସ୍ମିକ ଧନଲାଭ ମିଳିବ ଏବଂ ଗୃହସ୍ଥ ଜୀବନରେ ସୁଖ ଶାନ୍ତି ମଧ୍ୟ ରହିବ ଡେକୋରେସନ୍ ଗାର୍ମେଣ୍ଟ ଏବଂ କଳା ଜଗତ ଆଭୂଷଣ ସୌନ୍ଦର୍ଯ୍ୟ ପ୍ରସାଧନ କମ୍ୟୁନିକେସନ୍ ଆଧାରିତ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ଅପାର ସଫଳତା ଏବେ ପ୍ରାପ୍ତ ହେବାକୁ ଯାଉଛି ଭଗବାନ ଶିବଙ୍କ କୃପାରୁ ଆପଣଙ୍କୁ ବହୁତ ବଡ଼ ଆର୍ଥିକ ଲାଭ ଏବେ ମଧ୍ୟ ପ୍ରାପ୍ତ ହେବ ତା ସହିତ ଯଦି କହିବା ଆପଣ ସମସ୍ତଙ୍କ ଉପରେ ଭଗବାନ ଶିବ ଏବେ ଅତ୍ୟନ୍ତ ମହତ୍ଵପୂର୍ଣ୍ଣ ରହିବେ ଏ ସମୟରେ ଆପଣଙ୍କର ଜୀବନରେ ଯାହା ବି ସମସ୍ୟା ଥିଲା ସେସବୁ ସମସ୍ୟାର ଏବେ ସମାଧାନ ହୋଇଯିବ ଆପଣ ଆପଣଙ୍କର ପରିବାର ସହିତ ସୁଖୀ ଜୀବନ ମଧ୍ୟ ବିତାଇବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ କାଫି ଭଲ ରହିବା ପାଇଁ ଯାଉଛି ବିଜନେସ୍ କରୁଥିବା ଲୋକଙ୍କୁ ନିଜର ବିଜନେସ୍ରେ ଏବେ ବିଶେଷ ଭାବରେ ଲାଭ ମଧ୍ୟ ମିଳିବ ଆପଣଙ୍କ ଉପରେ ମହାଦେବଙ୍କର କୃପା ଦୃଷ୍ଟି ସଦାସର୍ବଦା ବନିକି ରହିବ ଯେଉଁ କାରଣ ପାଇଁ ଆପଣ ସମସ୍ତଙ୍କୁ ଆର୍ଥିକ ଲାଭ ମିଳିବାର ବହୁତ ହିଁ ସାରା ଅବସର ପ୍ରାପ୍ତ ହେବା ପାଇଁ ଯାଉଛି ଆପଣ ସମସ୍ତେ ଆଗକୁ ଆସୁଥିବା ଟାଇମରେ ନୂଆ ବାହନ ମଧ୍ୟ କିଣିନେବେ ଆଉ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧିତ ଯାହା ବି ପ୍ରୋବ୍ଲେମ୍ ଚାଲୁଥିଲା ଏବେ ସେସବୁ ପ୍ରୋବ୍ଲେମ୍ ଦୂର ହେବାକୁ ଯାଉଛି ପ୍ରେମ କରୁଥିବା ଲୋକଙ୍କୁ ବିଶେଷ ଭାବରେ ତାଙ୍କ ପ୍ରେମରେ ଏବେ ସଫଳତା ମିଳିବ ଏବେ ଆପଣଙ୍କର ଆଗକୁ ଆସୁଥିବା ସମୟ ବହୁତ ହି ଭଲ ସମୟ ସାବ୍ୟସ୍ତ ହେବାକୁ ଯାଉଛି ଆପଣ ସମସ୍ତଙ୍କ ଉପରେ ବିଶେଷ ଭାବରେ ଭଗବାନ ମହାଦେବଙ୍କର ବିଶେଷ କୃପା ବନିବ ଯେଉଁ କାରଣ ପାଇଁ ଆପଣ ସମସ୍ତଙ୍କୁ ବହୁତ ଅଧିକ ଏବେ ଫାଇଦା ମଧ୍ୟ ମିଳିଯିବ ଆପଣଙ୍କୁ ନିଜ ଜୀବନରେ ସଫଳତା ମଧ୍ୟ ମିଳିବ ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ଯଦି କହିବା ଆଗକୁ ଆସୁଥିବା ସମୟ ବହୁତ ହି ଭଲ ସମୟ ସାବ୍ୟସ୍ତ ହେବ ଏହା ସହିତ ଯଦି କହିବା ଏବେ ଆପଣଙ୍କର ଜୀବନରେ କୌଣସି ପ୍ରକାରର ଜିନିଷର କିଛି କମି ରହିବ ନାହିଁ ଆପଣମାନଙ୍କୁ ଏଠି କହି ରଖିବୁ କି ଆପଣଙ୍କ ଗ୍ରହରେ ଏବେ କିଛି ଏମିତି ପରିବର୍ତ୍ତନ ହେବାକୁ ଯାଉଛି ଯେଉଁ କାରଣ ପାଇଁ ଆପଣଙ୍କର ଜୀବନର ସବୁ ଦୁଃଖ ଏବେ ସମାପ୍ତ ହେବ ଏବଂ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହି ଆସାନୀରେ ପୂରଣ ମଧ୍ୟ ହୋଇଯିବ ଧନ ସମ୍ବନ୍ଧିତ ଯାହା ବି ପ୍ରୋବ୍ଲେମ୍ ଥିଲା ସବୁ ପ୍ରୋବ୍ଲେମର ଏବେ ଅନ୍ତ ଘଟିବ ଆଉ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ দূৰ হেবাই যাওঁ আপোনাৰ সমস্তৰ পাৰিবাৰিক মাহল বহুত সুখদপূৰ্ণ ৰ মন বহুত প্ৰসন্ন ৰ আপোনালোকৰ প্ৰতিযোগী পৰীক্ষাৰে সফলতা প্ৰাপ্ত হ'ব এয়া যদি কয় আপোনালোকৰ মন মধ্য পাঠ পঢ়াৰে লাগিব লাগিব আপোনালোক নিজৰ কাৰ্য ক্ষেত্ৰৰে বিচেচ ভাৱেৰে কোন প্ৰকাৰৰ খুচি খবৰ আপোনাক মিপাৰে তাচিত আপোনালোকৰ জীৱনৰে যেতিয়েবি ଏବେ ସେସବୁ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ ସମାପ୍ତ ହେବା ପାଇଁ ଯାଉଛି ଆପଣଙ୍କୁ ଯଦି କହିବୁ ସମ୍ପତ୍ତିରେ ମଧ୍ୟ ଅଧିକ ଲାଭ ମିଳିବ ତା ସହିତ ଆପଣ ସମସ୍ତଙ୍କୁ ନିଜର ସମସ୍ୟାରେ ଶୀଘ୍ର ଛୁଟକାରା ମଧ୍ୟ ମିଳିଯିବ ଯଦି ଆପଣ କୌଣସି ବି କାର୍ଯ୍ୟ ଅନ୍ୟର ଭଲ ପାଇଁ କରୁଥାନ୍ତି ତ ସେସବୁରେ ଆପଣଙ୍କୁ ହିଁ ଲାଭ ହିଁ ଲାଭପ୍ରାପ୍ତି ହେବ জমি বাড়ি কি না কি আগুন আসুকের টাইমে আপনার আপনার ভাগ্যর পুরা সাথ মিল ভগবান ভোলানাথ আশীর্বাদু আগক আসুক টাইমে আপনার পাই জমি বাড়ি কি আপনার বিশেষ ভাবে প্রাপ্তি হব যা দ্বারা আপনার খুশি দুইগুণা মধ্যে ভগবান ভোলানাথ আশীর্বাদু আপনার আগুন আসুক টাইম অত্যন্ত শুভ পাই যাউচি। এবং ভগবান ভোলানাথ আশীর্দর ଆପଣ ସମସ୍ତଙ୍କୁ ବହୁତ ହି ଅଧିକ ଧନଲାଭ ମଧ୍ୟ ମିଳିବାକୁ ଯାଉଛି ଭଗବାନ ଭୋଳାନାଥ ସ୍ୱୟଂ ଆପଣଙ୍କର ଝୋଲି ଖୁସିରେ ଭରିଦେବେ ଏବଂ ଆପଣ ସବୁ କଠିନ ପରିସ୍ଥିତିର ସାମ୍ନା ବହୁତ ଭଲ ଭାବରେ କରିବେ ଏବଂ ନିଜ ଜୀବନରେ ଆପଣ ସଫଳତା ମଧ୍ୟ ହାସିଲ କରିବେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଆପଣଙ୍କର ଜୀବନ ଭଗବାନ ଭୋଳାନାଥଙ୍କ ଆଶୀର୍ବାଦରୁ କାଫି ସୁଖମୟ ବନିବ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ ସଚାଦିଲେ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡିଓକୁ ଲାଇକ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ ଧନ୍ୟବାଦ